ଅପରେସନ 12/17 କୁ ନେଇ ଆମ ସିନେ ଜର୍ଣ୍ଣାଲିଷ୍ଟ କବିତାଙ୍କ ଅପରେସନ ତିନି ଛଅଙ୍କ ସଂଘର୍ଷର କଥା ତ୍ରିକନିଆ ଏବେ ପ୍ରେକ୍ଷାଳୟରେ ନିଜ ପରିକଳ୍ପନାକୁ ଚଳଚ୍ଚିତ୍ରର ରୂପ ଦେଇ ଅଲିଉଡ୍ ନାୟିକା ବର୍ଷା ସାଜିଲେ ବସ୍ ବିଜୁ ଜୟନ୍ତୀରେ ବିଜୁବାବୁଙ୍କ ସାହସିକତାର ଅନେକ ଚିତ୍ର ଏବଂ ବଲିଉଡ୍ ଟ୍ରେଣ୍ଡିଂ ମିକ୍ସ ବ୍ୟାଚ୍ରେ ସେଲିବ୍ରିଟିଙ୍କ ଭିଡ଼ ଭିତରେ ଚମକିଲେ ଶାହରୁଖ ଏଥରର ଇ3ରେ ଇ3 ଏଇ ରବିବାର ସକାଳ 9:30 ଓ ରାତି 9:30ରେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।